ଅପରାହ୍ନ ପ୍ରାୟ ଏକଟା ସମୟରେ ହଠାତ୍ ସର୍ଟସର୍କିଟ୍ ଯୋଗୁଁ ଶ୍ରୀ ଉମେଶ ବିଶୋଇଙ୍କ ଦୋକାନରେ ନିଆଁ ଲାଗିଯାଇଥିଲା। ଫଳରେ ଅଧିକାଂଶ ଦୋକାନ ସାମଗ୍ରୀ ଜଳି ଯାଇଥିଲା। ଦୋକାନ ଭିତରେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏବେ ଯାଏଁ ଜଣାପଡ଼ିନାହିଁ। ଦୋକାନରେ ନିଆଁ ଲାଗିବାର ସଙ୍ଗେ ସଙ୍ଗେ ସେଠାରେ ଥିବା ଲୋକ ଜମା ହୋଇଗଲେ ଏବଂ ନିଆଁକୁ ଲିଭେଇବାରେ ସଫଳ ହୋଇଥିଲେ। ଉମେଶ ବିଶୋଇଙ୍କ ସାନ ପୁଅ ରଜା ସେତେବେଳେ ଦୋକାନ ଭିତରେ ହିଁ ଥିଲା ଏବଂ ନିଆଁ ଲାଗିବା ଫଳରେ ପ୍ରଥମେ ତାକୁ କାବୁ କରି ଯାଇ ଆହତ ହୋଇଥିଲେ। ଫଳରେ ତାକୁ ନିକଟସ୍ଥ ଇନ୍ଦ୍ରାବତୀ ଡାକ୍ତରଖାନାକୁ ନେଇ ଚିକିତ୍ସିତ କରାଯାଇଥିଲା। ଏବେ ସେ ଭଲ ଅଛନ୍ତି ବୋଲି ସୂଚନା ମିଳିଛି। ଦୋକାନରେ ଥିବା ଏକ ନୂଆ ପ୍ରିଣ୍ଟର ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା ଏବଂ ପାଖରେ ଥିବା ଫ୍ରିଜ୍ ମଧ୍ୟ ଖରାପ ହୋଇଯାଇଥିବା ସୂଚନା ମିଳିଛି।